ଚାଇନା ଆମେରିକା ଯଦି ଆପଣ ଦେଖିବେ ତାଙ୍କ ଯେଉଁ ଟେନସନ୍ ଚାଲିଛି, ତା ରଷିଆ ୟୁକ୍ରେନ୍ ୱାର୍ର ଯେଉଁ ଇଫେକ୍ଟ ଯେଉଁଟା ଥିଲା, ଅନେକ ଗୁଡ଼େ କଣ୍ଟ୍ରି ତାର ଇଫେକ୍ଟରେ ମଧ୍ୟ ଫୁଡ଼୍ର ସ୍କାର୍ସିଟି ଦେଖାଗଲା ଏବଂ ଫୁଡ଼୍ ଇନ୍ଫ୍ଲେସନ୍ ମଧ୍ୟ ବୃଦ୍ଧି ପାଇଲା। ଫଳରେ କ'ଣ ହେଲା, ଆପଣ ଦେଖିବେ ଶ୍ରୀଲଙ୍କା ଭଳିଆ କଣ୍ଟ୍ରି ତାର ସ୍ଥିତି, ତାର ଡିଷ୍ଟାବିଲାଇଜ୍ ହେଇଗଲା ଇକୋନୋମି। ତେଣୁ ଶ୍ରୀଲଙ୍କା କଥାଟା ବାହାରକୁ ପଳାଇ ଆସିଲା। ନେପାଳ ସ୍ଥିତି ମଧ୍ୟ ଇକ୍ୱାଲି, ଏସିଆନ୍ କଣ୍ଟ୍ରିଜ୍ ଆପଣ ଦେଖିବେ ନେପାଳ ସ୍ଥିତି ମଧ୍ୟ ଇକ୍ୱାଲି ଖରାପ। ଆପଣ ପାକିସ୍ତାନର ସ୍ଥିତି ତ ସବୁବେଳେ ଖରାପ, ତେଣୁ ଏବେ ପୁଣି ଏବେ ତାର ବି ସେ IMF ଟୁ ଋଣ ମାଗିଛି। ତେଣୁ ଅନେକ ଗୁଡ଼ିଏ ଏସିଆନ୍ କଣ୍ଟ୍ରିଜ୍ ମାନେ ସେ ତାଙ୍କ ସ୍ଥିତି ଦୋହଲି ଯାଇଥିଲା। ଏସିଆନକୁ ଛାଡ଼ିକରି ମଧ୍ୟ ଅନେକ ଗୁଡ଼ିଏ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କର ମଧ୍ୟ ଅବସ୍ଥା ଖରାପ ହୋଇଥିଲା। ତେଣୁ ରଷିଆ ୟୁକ୍ରେନ୍ର ଛୋଟିଆ ଯୁଦ୍ଧ ବୋଲି ଧରାଯାଉ, ମାନେ ଛୋଟ କଣ୍ଟ୍ରି ଉପରେ ସେ ଆଫେକ୍ଟ କରୁଛି, ଯୁଦ୍ଧ କରୁଛି, ଯଦି ସେଇଟା ମଧ୍ୟ ଆଫେକ୍ଟ କରିଥିଲା। ଯଦି ରୁଷ, ଯଦି ଚାଇନା ଆଉ ଆମେରିକା ଯେହେତୁ ଦୁଇଟା ବଡ଼ ଶକ୍ତି, ବଡ଼ ସ୍ପେସ୍ ସେମାନଙ୍କର ଅଛି ୱାର୍ଲଡ଼ରେ, ସେମାନଙ୍କର ଯଦି ଯୁଦ୍ଧ ହୁଏ, ଇଏ ନିଶ୍ଚିତ ରୂପେ ଏହାର କ୍ଷତିଟା ଅଧିକା ବା ବହୁମାତ୍ରା କ୍ଷତିଟା ପଡ଼ିବ। ଇଣ୍ଡିଆ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧଟା ଆମର ଇଣ୍ଡିଆ ଉପରେ ଏତେ ପରିମାଣରେ ପଡ଼ିଲା ନାହିଁ, କାରଣ ଆମର ଫୁଡ଼୍ ସବଷ୍ଟିଚ୍ୟୁଟ୍ଟା ଆମର ଅଛି। ତାଙ୍କର ଯେଉଁ ଗହମଟା ଆମର ବେଶୀ ପଳାଇ ଯାଉଥିଲା, ଆମେ ଏକ୍ସପୋର୍ଟ ଉପରେ ରେଷ୍ଟ୍ରିକ୍ସନ୍ କରିଦେଲେ ଆମର ଗଲା ନାହିଁ, ଫଳରେ ଆମର କିଛି ପରିମାଣରେ ଆମେ କଣ୍ଟ୍ରୋଲ୍ ହୋଇଗଲୁ ବା RBI ଯେଉଁ ମନିଟାରୀ ପଲିସିକି ତା ରିଭ୍ୟୁ କରିଚାଲିଲା, ତେଣୁ ତା ଦ୍ୱାରା ଆମେ କିଛି ପରିମାଣରେ କଣ୍ଟ୍ରୋଲ୍ ହେଲା। କିନ୍ତୁ ଆମେ ଯଦି ଯେଉଁଠିକି ରଷିଆ ୟୁକ୍ରେନ୍କୁ ଆମେ ସମ୍ଭାଳିଦେଲୁ, ଶ୍ରୀଲଙ୍କା ସମ୍ଭାଳି ପାରିଲାନି, କିନ୍ତୁ ଚାଇନା ଆଉ ଆମେରିକା ଯଦି ଏ ଟେନସନ୍ଟା ଲାଗି ରହିବ ଏବଂ ଯୁଦ୍ଧଟା ହୁଏ, ତାହେଲେ ଆକୁ ଆମେ ଡାଇଜେଷ୍ଟ କରିବା ଆମ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ଆମେ ମଧ୍ୟ ମାନ୍ଦାବସ୍ଥାରେ ଆମେ ଭାରି ଆଫେକ୍ଟେଡ଼ ହେବୁ। ତେଣୁ ଭାରତ ସରକାର ଏବେଠୁ ମଧ୍ୟ ଚିନ୍ତା କରିବା ଦରକାର, ଏମାନଙ୍କର କୂଟନୈତିକ ସ୍ତରରେ କାହାକୁ ସପୋର୍ଟ କରିବେ ତ ଗୋଟେ ଅଲଗା କଥା, ଅର୍ଥନୀତିଟାକୁ କେମିତି ସଜାଡ଼ିବେ, ଯଦି ତାଙ୍କର ଯୁଦ୍ଧ ହୁଏ ତାହେଲେ କେଉଁ କେଉଁ ପ୍ରଡକ୍ଟରେ ଏମାନଙ୍କର ହ୍ୟାମ୍ପର କରିବ ଏବଂ ଭବିଷ୍ୟତ ଅର୍ଥନୀତି ଏମାନଙ୍କର କିଭଳି ହେବା ଦରକାର। ତେଣୁ ବେସିକାଲି ଆପଣ ଯେଉଁ ଯେତେ ଗୁଡ଼ିଏ ଏକ୍ସପୋର୍ଟ ଇମ୍ପୋର୍ଟ କାରବାର ହୁଏ ବା ଯେତେ ଗୁଡ଼ିଏ ମର୍କାଣ୍ଡାଇଜ୍ ଜିନିଷ ଯେଉଁ ସବୁ ଆସେ, ସେଗୁଡ଼ା ସବୁ ସି ରୁଟ୍ରେ ହିଁ ଆସେ। ବେସିକାଲି ଆପଣ ଦେଖିବେ ଯଦି ସି ରୁଟ୍ଟା ଟ୍ରାଫିକ୍ ଜାମ୍ ହୋଇକି ରହିଲା ଏବଂ ଯୁଦ୍ଧ ହେଲା ମାନେ ନିଶ୍ଚିତ ରୂପେ ଅସ୍ତ୍ରଶସ୍ତ୍ର ଆସିବ, ଯିବ, ତେଣୁ ସେଠି ଆଉ କଞ୍ଜ୍ୟୁମର୍ ପ୍ରଡ଼କ୍ଟ ବା ଯେଉଁଟା ଟ୍ରେଡ୍ ଆଇଟମ୍ସ ଆଉ ଆସିବା ଯିବା ଡିଫିକଲ୍ଟ ହୋଇଯିବ। ତେଣୁ ସେଇଟା ଗୋଟେ ସପ୍ଲାଇ ଚେନ୍ଟା ଯେଉଁଟା ଅଛି ବା ସପ୍ଲାଇ ଟ୍ରାନ୍ସପୋର୍ଟେସନ୍ଟା ନିଶ୍ଚିତ ରୂପେ ଆଫେକ୍ଟେଡ଼ ହେବ, ଯେଉଁଟା ଏସିଆନ୍ କଣ୍ଟ୍ରିଜ୍ ମାନେ ସ୍ପେଶାଲି ଆପଣ ଇଣ୍ଡିଆ କ୍ଷେତ୍ରରେ ଆପଣ ଦେଖିବେ ବା ଆମେ ଦେଖି ଚିନ୍ତା କରିବା ଯଦି ଭାରତ କଥା, ତାହେଲେ ଭାରତ କ୍ଷେତ୍ରରେ ନିଶ୍ଚିତ ରୂପେ ସେ ଜିନିଷ ସବୁ ପାଇବା ଆମ ପକ୍ଷେ ଡିଫିକଲ୍ଟ ହୋଇଯିବ। ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ପୋର୍ଟରେ ବି ସେମାନଙ୍କର ପଡ଼ିଯିବ ମାସ ମାସ ଧରି ବା ବର୍ଷ ବର୍ଷ ଧରି, ତେଣୁ ସେ ଆମ କଣ୍ଟ୍ରିକୁ ଜିନିଷ ନ ଆସିଲେ ଆମେ ମଧ୍ୟ ଚଳିବା ଆମ ପାଖେ କଷ୍ଟ ହୋଇଯିବ। ତେଣୁ ଯେଉଁଥିପାଇଁ କି ଆମେ ଯଦି ଦେଖିବା ଯେ ସି ରୁଟ୍ଟା ଯଦି ଆଫେକ୍ଟେଡ଼ ହେଲା, ତାହେଲେ ସେମାନଙ୍କର ସେମାନେ ଏକ୍ସପୋର୍ଟ କରିବାର ପ୍ରୋବ୍ଲେମ୍ ଆସିବ ଏବଂ ସେମାନେ ମଧ୍ୟ ଇମ୍ପୋର୍ଟ ମଧ୍ୟ କରିପାରିବେନି ଜିନିଷ ଯେଉଁଗୁଡ଼ା ବାହାରୁ ମଧ୍ୟ ଆସୁଛି। ଇନ୍ ଟର୍ମସ୍ ଅଫ୍ ଯେ ଟ୍ରେଡ୍ ରିଲେସନ୍ସିପ୍ ଦେଖିବେ, ତାଇୱାନ ସହିତ ଟ୍ରେଡ୍ ରିଲେସନ୍ସିପ୍ଟା ଏତେ ବେଶୀ ନାହିଁ, ମାନେ ଯଦି ମ୍ୟାଗ୍ନିଚ୍ୟୁଡ଼୍ ଦେଖିବେ ଭଲ୍ୟୁମ୍ଟା ବେଶୀ ନାହିଁ, ଭଲ୍ୟୁମ୍ଟା ସିନା ବେଶୀ ନାହିଁ, କିନ୍ତୁ ଯେଉଁଟା ଅଛି, ଯେଉଁ ଜିନିଷଟା ଅଛି ସେଟା ମୂଲ୍ୟବାନ ଜିନିଷଟା ଅଛି, ସେ ଚିପ୍ସଟା ଅଛି, ସେଇ ଯେଉଁ ଚିପ୍ସଟା ଆଉ କ'ଣ କେଉଁ କଣ୍ଟ୍ରି ପାଇବା କଷ୍ଟ ହେବ। ତାଇୱାନ କାହିଁକି, ତାଇୱାନକୁ ସମସ୍ତେ ତାକୁ ଆଖି ପକାଇଛନ୍ତି, ଚାଇନା ତାକୁ ଆଖି ପକାଉଛି, ସେଇଥିପାଇଁ ଯେଉଁ ଚିପ୍ସ ପ୍ରଡ୍ୟୁସ୍ କରାଯାଏ ସେଠି ବା, ତେଣୁ ସେଇ ଚିପ୍ସଟା ଆପଣଙ୍କର ଏଣ୍ଟାୟାର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ଟା ସେଇ ଚିପ୍ସ ମାଧ୍ୟମରେ ଚାଲେ, ଛୋଟ ଛୋଟ ଚିପ୍ସ ମାନେ ଶସ୍ତାରେ ମଧ୍ୟ ପ୍ରଡ୍ୟୁସ୍ କରନ୍ତି। ତେଣୁ ଆମେ ତାଇୱାନ ସହିତ ରିଲେସନ୍ସିପ୍ଟା ଦରକାର, ଚାଇନା ସହିତ ମଧ୍ୟ ଦରକାର ଆମର, ଏବଂ ଚାଇନା ହେଉଛି ବିଗେଷ୍ଟ ଟ୍ରେଡ୍ ପାର୍ଟନର। ଗୋଟେ ସମୟରେ ଆମର USA ଆଉ ଚାଇନା ଦୁଇଟା ଫାର୍ଷ୍ଟ ସେକେଣ୍ଡ ହୋଇକି ରହନ୍ତି ଇଣ୍ଡିଆ ସହିତ, ତେଣୁ ତିନିଟା କଣ୍ଟ୍ରି ଆମ ପାଇଁ ନିହାତି ଦରକାର ଅଛି ସେମାନଙ୍କ ରିଲେସନ୍ସିପ୍। ଆମେ କାହା ସହିତ ରିଲେସନ୍ସିପ୍ ବନ୍ଦ କରିପାରିବା ନାହିଁ ଇଣ୍ଡିଆ ପକ୍ଷରେ, କାରଣ ଚାଇନା ହେଉଛି ବିଗେଷ୍ଟ ଟ୍ରେଡ୍ ପାର୍ଟନର, ସେକେଣ୍ଡ ହେଉଛି US ଏବଂ ତାଇୱାନର ଜିନିଷଟା ଆମକୁ ନିହାତି ଦରକାର ଅଛି। ତେଣୁ ଚାଇନା ସହିତ ଯେଉଁ $100 ବିଲିୟନ୍ କ୍ରସ୍ କରିଯାଇଛି ଗତ ମାସରେ ତା'ର ଆ ସହିତ ଟ୍ରେଡ୍ ପାର୍ଟନରରେ, ତେଣୁ ଆମର ମେଡ଼ିକାଲ ଇକ୍ୱିପମେଣ୍ଟ ଆଇଟମ୍ ଏମିତି ଥର୍ମୋମିଟର ହେଉ, ECG ମେସିନ୍ ହେଉ, ଆପଣଙ୍କ କ୍ୟାଥେଟର ହେଉ ବା ଏ ଯେଉଁ କଟନ୍ ଉଲ୍ ହେଉ, ଯେତିକି PPE କିଟ୍ ହେଉ, ଇଏ ସବୁ ଜିନିଷ ଗୁଡ଼ା ଇଭେନ୍ ଭେଣ୍ଟିଲେଟର ବି ହେଉ, ସେ ସବୁଗୁଡ଼ା ଚାଇନାରୁ ଆମର ଆସେ। ଯଦି ରିଲେସନ୍ସିପ୍ଟା ଆଫେକ୍ଟ କଲା, ତାହେଲେ ଆପଣ ଦେଖନ୍ତୁ ମେଡ଼ିକାଲ ଆଇଟମ୍ର ରେଟ୍ଟା ବଢ଼ିବ।
যদি মেডিকাল আইটম রেট বড়লা তাহলে হেলথ এক্সপেন্ডিচরটা ইন্ডিয়ার বড়িব আইদর তার তার পরোক্ষ ভাগরে গোটে লিঙ্ক রয়েছে যদি হেলথ এক্সপেন্ডিচর বড়িলা তাহলে লোকমানে আমমানক ভাই সাধারণ লোকমানে যেমানে মেডিকালে ধর ভেন্টিলেটর পর ডে কষ্ট হোলা যা রুতলা সে মে বি বড়ি যাইপরে যেটা সাধারণ লোক উপরে এফেক্ট করব তেমন নিশ্চিত রূপে যদি এই যদি যুদ্ধটা হল যেহেতু মেডিকাল আইটম উপরে যে ডিপেন্ডেন্সটা আছে 11% ভারতের যেতে মেডিকাল আইটম সব কনজ্যুম করা যায় তার 11% এগার পরসেন্ট আমার আসে কোটি চাইনার আসে 50% খেলনা আইটম যে ছুঁকর অছে সব আসে আমার চাইনার আসে 32% ইলেকট্রোনিক আইটম যেটা মোবাইল আমার আইটম যেটা আছে সে সব আইটম গুলো আমার চাইনার আসে 25% আমার আসে আপনার কার লাইট হোক বা সাউন্ড হোক যেতকি ইলেকট্রো ভেহিকল আইটম গুলো যে আছে মোটর ভেহিকল আইটম গুলো সে সব গুলো আমার 25% আমার চাইনার আসে তো এত ডিপেন্ডেন্সি ভিতরে আমি চাইনা আর তাইওয়ান সহিত রিলেশনশিপটা কু খারাপ করিবা আম পক্ষে টিকে কষ্ট হয়ে পড়ব যদি বা কূটনৈতিক স্তরে আমার চাইনা সহ ভালো সম্পর্ক নাই ট্রেড রিলেশনে সে উপরে ডিপেন্ড করতে আমি ডিপেন্ড করু কারণ সেমানে এক্সপোর্ট নকলে সেমানে চলিপারে না কিন্তু এইভাবে স্থিতরে যদি যুদ্ধে আমি ইউএসএ র সাইড মধ্যে নেই পারিবা না ইউএস সেকেন্ড রয়েছে ইউএসএ মধ্যে আমার সহ রিলেশনশিপ ভালো দরকার তেমন সেই দৃশ্য আম পক্ষে টিকিয়ে ভারি সংবেদনশীল স্থিতি রহব আম পক্ষে টিকিয়ে ডিফিকল্ট হব আমি কোটার বা কাহার আমি সাইডটা আমি নবু